ମୋର ପତ୍ନୀ କି ତା ବୋପା ଘରେ ଛାଡ଼ିଦେଲେ ଆରେ ଲୋକ ମାୟା ଛାଡିବା ପାଇଁ ମରିଗଲେ ବାପ ଏଇ ତ ଲୋଭ ମାୟା ସଂସାରରେ କେହି ନାହାନ୍ତି କାହାର ଅର୍ଥ ବୋଲେ ବାପ ଲୋଭ ମାୟା ସମସ୍ତଙ୍କୁ ଲାଗିଛି ଆରେ ଯାର ସାତ ସାତଟା ଗାଡି ସତର ସତରଟା ମଟର ସହ ଶହେ ଶହେଟା ଘର ହେଇଥିବ ଆଉ ପାଞ୍ଚ ଭଉଣ କିଣିଦେବି ମୋର ପିଲାମାନେ ଖାଇବେ ବୋଲି ଲୋଭ ଯାର ପାଞ୍ଚଟା ପ୍ଲଟ ଥିବ ଆହୁରି ଛଅଟା ପ୍ଲଟ କିଣିଦେବି ମଶାଣ୍ଡରେ ଦେବା ମାଟି ପକେଇଦେବି ପିଲାମାନେ ଖାଇବେ ବୋଲି ଲୋଭ କାହିଁକି ବୋଲେ ମୋ କଥା କହୁନ ଆରେ ବାପ ଆମେ ମାସକୁ ପଚିଶ ରାତ୍ର ନାଟ କରୁଛୁ ହଜାର ହଜାର ହେଲେ ପଚିଶ ହଜାର ବାପ କାଲି ସକାଳୁ ଯଦି ଏ ପିଲ ପ୍ରାଣଟା ଛାଡ଼ିଯିବ ବୁଝିଲୁ ବାପ କାଲି ସକାଳୁ ଯଦି ଏ ପ୍ରାଣଟା ଚାଲିଯିବା ଆର ପାରୁକୁ ଆରେ ମୂଷା ଖଳ ଖଳ କଲେ ଭାରିରେ କହିବ ମାଇପ ନନା ଆରେ ପଚିଶ ହଜାର ଆଣି ଯେତେବେଳେ ନନା ହାତରେ ଦଉଥିଲା ସେତେବେଳେ ନନା କୁଆଡେ ଯାଇଥିଲା କାଲି ସକାଳୁ ଜାନିଆଣି ଡାକିକି କଣ୍ଟା ବାଡ଼େଇଲା ଗା ସବୁ ସାଇଜ ହବ ବାପ ନେଲେ ମୋର ପିତାମାନେ ପିଲାମାନେ ଏଟା ହିଁ ସେଟା ଯେ ବାପ କିଛି ନାହିଁ ସେତେବେଳେ ତମେ ରଖୁଥିଲ ଏବେ କହିଲେ ହବନି ବାପ କାହିଁକି ବୋଲେ ଆଜି ଯେଉଁ ବରିଷ୍ଠ ଗୁରୁ ଯାଇକି ଆମର କଳାକାର କ୍ଷୁଦ୍ର କଳାକାରଙ୍କର ଗ୍ରହଣରୁ ଚାଲି ଯାଇଛନ୍ତି ଆଜି ତାଙ୍କର ଆତ୍ମାରେ ସଦ୍ଗତି ନିମନ୍ତେ ଆଜି ଯେଉଁ ହରିନାମ ସଂକୀର୍ତ୍ତନଟି ଚାଲିଛି ତାଙ୍କର ସହ ପରିବାର ବର୍ଗ ଆମର କଳାକାର ବୃନ୍ଦ ସମସ୍ତେ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବୈକୁଣ୍ଠ ପ୍ରାପ୍ତି ହଉ ଆଉ ତାଙ୍କର ଉଦ୍ଦେଶ୍ୟରେ ଗୋଟିଏ ନାରାୟଣଙ୍କ ଭଜନ ତାପରେ ଆମର ଗତି ମୁକ୍ତି ପଥରେ ଚାଲିଯିବା ଭାଇ ମୁଁ କେବେ ଭୁଲିନଥିଲି ମୋ ବାପା ଯୋଗୁ ଆଜି ଆସିଲି ତମକୁ ଶ୍ରଦ୍ଧାରେ ଦେଖିଲି ବାପା ଭାଇ ବୋଲୁକୁ ସମସ୍ତଙ୍କୁ ଦେଖିଲି ବୁଝିଲ କେତେ ଖୁସି ମୋ ଜୀବନଟି କେବେ ମାଟି ହବନି ମୋ ବାପା ପାଇଁ ଯାହା ଆଇଲ ଦେଖିଲି ବୁଝିଲ ତାକୁ ଅସମାନ କଲି ଆଶୀର୍ବାଦ କଲି ଆଉ ଗୋଟେ କଥା ନମସ୍କାର କରୁଛି ବୁଝିଲ ସେ କଳା ସେ ହିନ୍ଦୁ